ଆଜି ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବେ ଓକିଲ। ଗତ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଏବେ ନୂଆ ମୋଡ଼ ନେଇଛି। ଓକିଲ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ରାଜ୍ୟ ସରକାର ଖେଳିଥିବା ରାଜନୈତିକ କାର୍ଡ ଏବେ ଶାସକ ବିଜେଡିଙ୍କୁ ମହଙ୍ଗା ପଡ଼ିଛି। ବୁଧବାର ଆଜି ଦିନ 12ଟାରେ ସବୁ ଜିଲ୍ଲା ବାର୍ କାଉନସିଲ୍ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ହୋଇଛି। ନଭେମ୍ବର 1 ତାରିଖ 11:30ଟାରେ ବାର୍ ଆସୋସିଏସନର ସବୁ ପଦାଧିକାରୀ ଓ ହାଇକୋର୍ଟର ବାର୍ ଆସୋସିଏସନର ଏକ ମିଳିତ ବୈଠକ ବସି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ନିଷ୍ପତ୍ତି ନେଇଛି। ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ସର୍ବୋଚ୍ଚ ନିୟାମକ ସଂସ୍ଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ମତାନ୍ତର ବଢ଼ିବାରେ ଲାଗିଛି। ଏହାଦ୍ୱାରା ଭାରତର ଅର୍ଥ ଓ ବ୍ୟାଙ୍କିଂ ବ୍ୟବସ୍ଥା ପ୍ରତି ନିବେଶକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହି କ୍ଷେତ୍ରରେ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଇନ 1934ର ଧାରା 7 ଲାଗୁ କରିପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 7 ଧାରା ଲାଗୁ ହେଲେ ରିଜର୍ଭ ବ୍ୟାଙ୍କର ନୀତି ନିଷ୍ପତ୍ତି, ପରିଚାଳନା ଓ କାର୍ଯ୍ୟକାରିତାରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ କରିପାରିବେ। ଯାତ୍ରାପାର୍ଟି ଟ୍ରକ୍ ଓଲଟି 10 ଶ୍ରମିକ ଆହତ, ଡ୍ରାଇଭର ଫେରାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତ ହାତୀମରା ଛକ ନିକଟରେ ମଙ୍ଗଳବାର ଯାତ୍ରାପାର୍ଟି ଛଅ ଚକିଆ ଟ୍ରକ୍ ନମ୍ବର OR 09 C 1655 ଓଲଟି 10 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିଶୁ ଶ୍ରମିକ ଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ବାଣେଶ୍ୱରୀ ଗଣନାଟ୍ୟର କାଠ ପେଣ୍ଡାଲ ନେବା ଆଣିବା କାର୍ଯ୍ୟ କରିଥାଏ। ଆହତ ହୋଇଥିବା ଶ୍ରମିକମାନେ ଝୁମ୍ପୁରା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଆପଣଙ୍କୁ ଏହାର ପୂର୍ବ ଭିଡ଼ିଓଟିରେ ମରିଗଲେ ହାତୀ, ଚାଲିଗଲା ଚାକିରି ଅପଡେଟ୍ ନ୍ୟୁଜ୍ ଦେଇଥିଲି। ସାତ ହାତୀ ମୃତ୍ୟୁ ଘଟଣାରେ ଶେଷକୁ 1 କୋଟି ଟଙ୍କାର ଏସ୍ବିଆଇ କାର୍ଡ ହୋଲ୍ଡରଧାରୀଙ୍କୁ ବଡ଼ ଝଟକା। ଆଜିଠାରୁ ମାତ୍ର 20,000 ଟଙ୍କା ଦୈନିକ ଉଠାଣ କରିପାରିବେ। ତାଠାରୁ ଅଧିକ ଟଙ୍କା ଉଠାଣ କରିପାରିବେ ନାହିଁ। ଖବରଟି ଏତିକିରେ।